जबरदस्ती से ऊपर चढ़ तो अरे से ऊपर कैमरा में आपकी जात भी दिख रहा है उसको नहीं हटा ହେଲେ କାଲି ସେଠି ଯିବା ହଁ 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 ମୁଁ ସେଠି ଯିବି ଲବକେରା ଯିବି ଖୁନଖା ଟିମ୍ଟା ଦେଖିବୁ ଆଜି ପିଟି ପାଟା କେ ଏଇଠି କାଲି ଖାଲି ରହିବେ କାଲି ଟିକେ ଆମର ବସ୍ତି ବାଲା ଅଛି ହଁ ପରଦିନଠୁ ସିଆଡ଼େ ପଳେଇବେ ଫାଇନାଲ୍ ତା 19 ତାରିଖ ସିଆଡ଼େ Hey.
जीता हारा तो लगा रहा है।